ଧର ଧର ଟୁକେ ଧର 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 ସାଇଜେ ସାଇଜେ ରହି ଯାଇଛି ପିନା ମାଛ କଟା ପନିକି କାଟି ଦେ ତ ନାନି କେ ଜୟ ଜୟ ସାଙ୍ଗମାନେ ୱେଲକମ୍ ଟୁ ଚ୍ୟାନେଲ। ଉଷୁନା ଭାତ ସାଙ୍ଗକୁ ଦହି ମାଛର ମଜା କିଛି ଅଲଗା। ପୋଖରୀରୁ ରୋହି ମାଛ ନେଇ ଆସଛୁ, ଦହି ମାଛ କରିବୁ, ଉଷୁନା ଭାତ ସାଙ୍ଗରେ ପିଲାଙ୍କୁ ଖାଇବାକୁ ଦେବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଉଷୁନା ଭାତ ସହିତ ଦହି ମାଛଟା ଏଠି ମାଡ଼ ହବ ଆଉ ଆପଣମାନେ ସବସ୍କ୍ରାଇବଟା ସେଠି ମାଡ଼ କରନ୍ତୁ। ଓଡ଼ିଆ ଚାଲ ରେ ଭାଇ ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆ ଭାରି ବଢିଆ ମାଡ଼ି ଚାଲ। ବରଫ ଦିଆ ମାଛ ବୋଲି କାଟି ଛଡେଇବାକୁ ଟିକେ ଟାଣ ଲାଗେ, କଷ୍ଟ ଲାଗେ ହେଲା। ଏ ଗାଁ ପୋଖରୀ ମାଛ ବୋଲି ନରମ ଲାଗୁଛି। ହଁ ଛଡେଇ ଶୀଘ୍ର ସେଇଥିଲାଗି ଶୀଘ୍ର ଶୀଘ୍ର ଛଡେଇବାକୁ କହୁଛି। ଏତେ ପରିଶ୍ରମ ପଡୁନି ନା। କିଛି ନାହିଁ, ତମର ଅଭ୍ୟାସ ଅଛି ବୋଲି ଏଥିଲାଗି ଟ୍ରିକ୍ସଟା ପାଇଛ ନା। ମୁଁ ଗୋଟେ ଆଡୁ ଛଡ ଛଡ ଆଉ ଗୋଟେ ଆଡେ ବୁଲି ଯାଉଛି ମାଛ। ନା ଧରିଛ ଯେମିତି ଧରି ବାହାର କରିକି କାଟି ଆରାମସେ ଆସିବେ ଆଉ। ଶୁଖିଲା ଲଙ୍କା, ଧଳା ସୋରିଷ, କଳା ସୋରିଷ, ନେଇଥିବା ପୋସ୍ତକ, ଧନିଆ, ଜିରା ଭଲ କରି ମିଶାମିଶି କରି ବାଟିକି ତାର ମସଲାଟାକୁ ପ୍ରସ୍ତୁତ କରିବା। ଆଉ ବେଶୀ ବଡ କରିବନି, ବଦଲା ବଦଲା ପିସ୍ କି ବନେଇବ। ହଁ ବିପିନ ଭାଇ, ତମ ହଳଦୀ ଗୁଣ୍ଡ ପକା, ମୁଁ ଲୁଣ ପକଉଛି। ରୋହି ମାଛ ଆମର କଟାକଟି ଧୁଆ ଧୁଇ ସରିଲାଣି। ତାକୁ ସନ୍ତୁଳିବା ପାଇଁ ଏବେ ତାୱା ବସେଇଦେବା। ମାଛ ସନ୍ତୁଳିବା ପାଇଁ ଏବେ ସୋରିଷ ତେଲ ଦେଇଦେବା। ଦହି ମାଛର ମସଲା ପ୍ରସ୍ତୁତ କରିବା, ସେଥିପାଇଁ ସୋରିଷ ତେଲ ଦେଇଦେବା।
ଏବେ ତେଲ ତାତିଲାଣି ହେଙ୍ଗୁ ଆଉ 5 ଫୁଟଣ ପକେଇଦେବା। ଏବେ କଟା ଯାଇଥିବା ପିଆଜଟାକୁ ଦେଇଦେବା। ଏବେ କଟା କଞ୍ଚା ଲଙ୍କା ପକେଇଦେବା। ଜିତୁ ପିଆଜ କଷିଗଲାଣି, ଏ ବେସର ମସଲା ଆଣେ। ଏବେ ବଟା କଞ୍ଚା ବେସରଟାକୁ ଦେଇଦେବା। ଏଇ ଦହିଟା ଆଣ, ଦହିଟା। ଏବେ କିଛି ବସା ଦହି ମିଶାଇ ଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ମସଲାରେ ଲୁଣ ଦେଇଦେବା। ଏବେ କିଛି ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ବେସର ମସଲା ପାଗ ହେଇଗଲାଣି, ଏବେ ଭଜା ମାଛର ପକେଇଦେବା। ଆସିଯାଉଛି ଇତି ନାହିଁ ଘାତ ନା। ଦହି ମାଛ ବେସର ଆମର ହେଇଗଲାଣି, ଏବେ ଧନିଆ ପତ୍ର ପକେଇବା, ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ଖାଇବୁନି ଡାଲି? ହଁ ଭାତ ଦିଅ, ଭାତ ଦିଅ। ଭାତ ଏଇଟା କର। ଏଇଟା ତୋର। ଭାତ ଦବା, ଭାତ ଖାଇଦେଲି, ଭାତ ଖାଇଦେଲେ ଯା ଖା ମୁଁ ଭାତ ଡାଲି କାହାର? ଡାଲି ଆଉ କାହାର? ଡାଲି କାହାର? ଡାଲି ଝୋର ଡାଲି ଦେବି, ତତେ ଦେବି। ଆଉ କାହାକୁ ଡାଲି? ଏଠି ଚିତା ନା ଲଗା ଖାଇବୁନି? ଗୁଡୁଲା